हरे कृष्णा। दंडवत प्रणाम। हरे कृष्ण प्रभु जी हरे कृष्णा दंडवत प्रणाम। दंडवत प्रणाम। हम स्टार्ट करिबा। ओम अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मिलितं येन तस्मै श्रीगुरवे नमः। नमो विष्णुपादाय कृष्णपृष्ठाय भूतले श्रीमते गौरगोविन्दस्वामिन्निति नामिने। नमो परमानन्दमाधवम्। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर शिवासादि श्री गौर भक्त वृंद। हरे कृष्णा कृष्ण कृष्णा हरे हरे, हरे राम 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 हरे हरे। आमे श्रीमद् भागवतम पाठ करछे। श्रीमद् भागवतम हेले भगवान कर बाणी रूप, भगवान कठू अभिन्न। स्वयं भगवान ଓ ଶ୍ରୀମଦ୍ ଭାଗବତମ ରେ କିଛି ପାର୍ଥକ୍ୟ ନାହିଁ। ଏଟା ଆଚାର୍ଯ୍ୟ ମାନଙ୍କର ବଚନ। ଆମେ ଯଦି ତାଙ୍କୁ ମାନିବା ତାହେଲେ ଆମେ ବାସ୍ତବରେ ଶ୍ରୀମଦ୍ ଭାଗବତମକୁ ବୁଝିପାରିବା। ଯଦି ଆମେ ଆଚାର୍ଯ୍ୟଙ୍କର କଥା ନ ଶୁଣିବା ତାହେଲେ ଆମେ କେବେ ବି ଭାଗବତମକୁ ବୁଝିପାରିବାନି। ଏ ଭାଗବତମ ଟା ଟୀକା ଦ୍ଵାରା କି ଅନ୍ୟ ସବୁ ଇଏ ଦ୍ଵାରା ବୁଝି ହୁଏନି। ଶ୍ରୀମଦ୍ ଭାଗବତମକୁ ବୁଝିବାକୁ ହେଲେ ଆମକୁ ଦରକାର ଭକ୍ତି। ଆଉ ସେ ଭକ୍ତିଟା ଶ୍ରୀମଦ୍ ଭାଗବତମ ଆଉ ଦି ଭାଗବତ ଦେବେ। ଗ୍ରନ୍ଥ ଭାଗବତ ଆଉ ଭକ୍ତ ଭାଗବତ, ଦି ଜଣ ଭାଗବତ ସେଇ ଭକ୍ତିଟା ଦେବେ ଆମକୁ। ତ ଆମେ ଶ୍ରୀମଦ୍ ଭାଗବତମକୁ ପ୍ରାର୍ଥନା କରିବା ଯେ ଆମ ଉପରେ କୃପା କରିବେ। ତାଙ୍କର କୃପା ହେଲେ ଆମେ ଏଇ ଯୋଉ କୃଷ୍ଣ ପ୍ରେମ ତତ୍ଵଟା, ପ୍ରେମ କଥାଟା ସେଟା ବୁଝିପାରିବା। ଶ୍ରୀମଦ୍ ଭାଗବତମକୁ ବୁଝିପାରିବା। ତ ଆମେ ପ୍ରଥମ ସ୍କନ୍ଦର ଚାପ୍ଟର 1 ଆଉ ଚାପ୍ଟର 2 ପଢି ଦେଇଥିଲେ। ଚାପ୍ଟର 2 ରେ ଆମେ ଦେଖିଲେ ଯେ ଚାପ୍ଟର 1 ରେ ସୁତ ଗୋସ୍ୱାମୀଙ୍କୁ ସମସ୍ତେ ରିକ୍ୱେଷ୍ଟ କରୁଛନ୍ତି ନୈମିଷାରଣ୍ୟରେ। ତ ସୁତ ଗୋସ୍ୱାମୀ ଚାପ୍ଟର 2 ରେ ଅ, କହିବା ଆରମ୍ଭ କରୁଛନ୍ତି ଯେ କେମିତି ସବୁ ଇଏ ସୁତ ଗୋସ୍ୱାମୀ ଆଗ ତ ଶ୍ରୀମଦ୍ ଭାଗବତମ ବିଷୟରେ କହିଲେ। କେମିତି ଏ ଜଗତର କଲ୍ୟାଣ ପାଇଁ ଗୋଟେ ମାତ୍ର ଉପାୟ, ସେଟା ହେଲା ଶ୍ରୀମଦ୍ ଭାଗବତମ। ଏସ୍ପେଶାଲି କଳି ଯୁଗରେ ଶ୍ରୀମଦ୍ ଭାଗବତମକୁ ଛାଡ଼ିଦେଲେ ଆଉ ସେକେଣ୍ଡ ଜିନିଷ କିଛି ନାହିଁ। ଯଦି କିଏ ଏଇ କଳି ଭୟରୁ ଉଦ୍ଧାର ପାଇବାକୁ ଚାହୁଁଛି ତାହେଲେ ତାକୁ ଶ୍ରୀମଦ୍ ଭାଗବତମର ଆଶ୍ରୟ ନେବାକୁ ପଡିବ। ତ ଯୋଉମାନେ ଶ୍ରୀମଦ୍ ଭାଗବତମକୁ ମାନନ୍ତିନି ତାଙ୍କ ବିଷୟରେ ଶାସ୍ତ୍ର କହୁଛି ଯେ ଭାଗବତ ଯେ ନା ମାନେ ସେ ଯବନ ସମ, ତାର ଶାସ୍ତା ହଏ ଜନ୍ମେ ଜନ୍ମେ ପ୍ରଭୁ ଯମ। ସେ ଲୋକ କେବଳ ନର୍କ ଯନ୍ତ୍ରଣା ପାଇବ ଜନ୍ମ ଜନ୍ମ ପାଇଁ, ଯିଏ ଭାଗବତମକୁ ମାନୁନି। ତାହେଲେ ଗୋଟେ ଜିନିଷ କହିହବ ଯେ ଯେତେବେଳେ ମନୁଷ୍ୟର ସଦ୍ଗତି ଆସେ ବା ତାକୁ ଏଇ ଭବ ସଂସାରରୁ ପାରି ହେବାର ସମୟ ଆସେ, ବହୁତ ସୁକୃତି ବହୁତ ପୁଣ୍ୟ ବଳରେ, ତ ସେ ଶ୍ରୀମଦ୍ ଭାଗବତମର ଆଶ୍ରୟ ନିଏ। ସେଇ ଜନ୍ମରେ, କୋଉ ଜନ୍ମରେ ସେ ଶ୍ରୀମଦ୍ ଭାଗବତମର ଆଶ୍ରୟ ନିଏ। ଆଶ୍ରୟ ନେଇକି ଏଇ ଭବସାଗର ପାର ହୁଏ। ତ ଆମମାନେ ଏବେ ଶ୍ରୀମଦ୍ ଭାଗବତମର ଆଶ୍ରିତ ହଉଛେ ଏଇ ଭବସାଗର ପାରି ହେବା ପାଇଁ। ତାପରେ ଶ୍ରୀମଦ୍ ଭାଗବତମରେ ସୁତ ଗୋସ୍ୱାମୀ ପୁଣି ଏକ୍ସପ୍ଲେନ କଲେ କେମିତି ଆମର ମନୁଷ୍ୟର ଯିଏ ଶ୍ରୀମଦ୍ ଭାଗବତମର ଆଶ୍ରୟ ନିଏ ତାର ଅପଲିଫ୍ଟମେଣ୍ଟ କେମିତି ହୁଏ, କେମିତି ଭଗବାନ ଆସିକି ହୃଦୟରେ ବାସ କରନ୍ତି। ଯୋଉମାନେ ଭଗବାନଙ୍କର କଥା ଶୁଣିବା ପାଇଁ ରୁଚି ପ୍ରକାଶ କରନ୍ତି ଆଉ ତାଙ୍କ ହୃଦୟରୁ ସବୁ କଳମସ ସବୁ ମଇଳାକୁ ନାଶ କରିଦିଅନ୍ତି। ଆଉ ତାପରେ ଯେତେବେଳେ ମଇଳା ଗୁଡା ନାଶ ହେଇଯାଏ ଆମର କର୍ମ ଫଳ ଗୁଡା ନାଶ ହେଇଯାଏ। କର୍ମ ଫଳର ଅନ୍ୟ ନାଶର ଅନ୍ୟ କିଛି ଉପାୟ ନାହିଁ। କେବଳ ଶ୍ରୀମଦ୍ ଭାଗବତମ ଶ୍ରବଣ ଦ୍ଵାରା କର୍ମ ଫଳ ଗୁଡା ନାଶ ହେଇଯାଏ। ମ୍ୟୁଟ କରିବେ ସମସ୍ତେ। ଅନମ୍ୟୁଟ ହେଇଯାଉଛି, ସମସ୍ତେ ମ୍ୟୁଟ କରିବେ। ଅନମ୍ୟୁଟ ହେଇଯାଉଛି। ତ କର୍ମ ଫଳଟା ନାଶ ହେବ କେବଳ
ଶ୍ରୀମଦ୍ ଭାଗବତମର ଶ୍ରବଣ ଦ୍ଵାରା ବା ଭକ୍ତି ଦ୍ଵାରା। ଭକ୍ତି ଛଡା ଅନ୍ୟ କିଛି ଉପାୟ ନାହିଁ। ଯେତେବେଳେ କର୍ମଫଳ ନାଶ ହୁଏ, ସେତେବେଳେ ଯୋଉ ମାୟାର ତିନି ଗୁଣର ପ୍ରଭାବଟା ସେଟା ଦେଖାଯାଏ। ଆଉ ଏଇ ତିନି ଗୁଣରୁ ଉର୍ଦ୍ଧ୍ୱକୁ ଜୀବ ଉଠିପାରେ ଶୁଦ୍ଧ ସତ୍ୱକୁ। ଆଉ କିନ୍ତୁ ଗ୍ରେଜୁଆଲି ଉଠେ ସେଟା। ଯେତେବେଳେ ଭକ୍ତିକୁ ଆମେ ଆସିଯାଉ, ତ ଭକ୍ତିର ମାନେ ଭକ୍ତି ପ୍ରାପ୍ତ ହେଇନୁ କିନ୍ତୁ ପ୍ରାକ୍ଟିସ ଆରମ୍ଭ କରିଦଉ, ତ ଆମେ ଧୀରେ ଧୀରେ ତମରୁ ରଜକୁ ଆସୁ, ରଜରୁ ସତ୍ୱକୁ ଆସୁ। ଆଉ ଯେତେବେଳେ ପୂର୍ଣ୍ଣ ଭକ୍ତି, ପୂର୍ଣ୍ଣ ଶରଣାଗତ ହଉ କୃଷ୍ଣଙ୍କ ପାଖରେ, ତ ଆମେ ଶୁଦ୍ଧ ସତ୍ୱକୁ ପ୍ରବେଶ କରୁ। ତ ତିନି ଗୁଣରୁ ଉର୍ଦ୍ଧ୍ୱକୁ ସେ ଯାଇପାରେ। ଆଉ ସେଇଟା ହେଲା ପ୍ରେମ ସ୍ତର। ସେଇ ସ୍ତରରେ ସେ ପ୍ରେମ ପ୍ରାପ୍ତ ହୁଏ, ଭଗବାନ କୃଷ୍ଣଙ୍କର ପ୍ରେମ ପାଏ। ତ ଏଇ ଜିନିଷ ଗୁଡା ପଢିଲା ପରେ ତାପରେ ସୁତ ଗୋସ୍ୱାମୀ ଯୋଉ କହୁଛନ୍ତି ଯେ କେମିତି ଆ ଏଇଟା ଆମେ ପଢିଥିଲେ, ବାସୁଦେବ ପରା ବେଦା, ବାସୁଦେବ ପରା ମଖା, ବାସୁଦେବ ପରା ଯୋଗା, ବାସୁଦେବ ପରା କ୍ରିୟା। ସେ ସବୁ କିଛି ବାସୁଦେବ ସୁତ ଗୋସ୍ୱାମୀଙ୍କର ନିର୍ଣ୍ଣୟ କରୁଛନ୍ତି ଶ୍ରୀମଦ୍ ଭାଗବତମରେ। ଏଟା ଆରମ୍ଭରୁ କହି ଦଉଛନ୍ତି ଯେ ବାସୁଦେବ ହିଁ ସବୁ କିଛି। ଆମେ ଯାହା କିଛି କରୁଛେ ସବୁ ବାସୁଦେବଙ୍କ ପାଇଁ। ଧର୍ମ କରୁଛେ ବାସୁଦେବଙ୍କ ପାଇଁ, କାହିଁକି ନା ବାସୁଦେବ ହିଁ, ଭଗବାନ କୃଷ୍ଣ ହିଁ ଆମର ଅଲ୍ଟିମେଟ ଗୋଲ। ତ ଏଠି ବିଷ୍ଣୁ କହୁନାହାନ୍ତି କି ଶିବ କହୁନାହାନ୍ତି, କିଛି କହୁନାହାନ୍ତି, ସେ କହୁଛନ୍ତି ବାସୁଦେବ ମାନେ ଭଗବାନ କୃଷ୍ଣ, ବସୁଦେବଙ୍କର ପୁତ୍ର ବାସୁଦେବ। ସେ ହିଁ ସବୁ କିଛି। ଆଉ ମଧ୍ୟ ଆମେ ଦେଖିଲେ ଯେ ଆ ତାପରେ ସେ ଏ ଯୋଉ ମ୍ୟାଟେରିଆଲ କ୍ରିଏସନ ର କିଛି ହିଣ୍ଟ ଦେଇଥିଲେ, ଯୋଉଟା ଶ୍ରୀମଦ୍ ଭାଗବତମରେ ପୂର୍ଣ୍ଣ ମାତ୍ରାରେ ଡିସ୍କସ ହେବ। ତ ସେ କହିଥିଲେ କେମିତି ଭଗବାନ ବାସୁଦେବଙ୍କଠୁ ହିଁ ସବୁ କିଛି ବାହାରିଛି। ତାଙ୍କର ଗୋଟେ ଏନର୍ଜି ହେଲା, ଏଇ ତାଙ୍କର ଛାୟା ଏନର୍ଜି ହେଲା ବା ବହିରଙ୍ଗା ଶକ୍ତି ହେଲା ଆମର ମାୟା ଶକ୍ତି। ଆଉ ଯୋଉ ଯାହାର ଫଳରେ ଏଇ ଜଗତଟା ବା ଏଇ ଭୌତିକ ଜଗତଟା ସ୍ଥିତ, ଯୋଉଥିରେ ଭୌତିକ ଜଗତଟା ସୃଷ୍ଟି ହଉଛି, ବ୍ରହ୍ମା ସମସ୍ତେ ସେଇଥିରେ ସୃଷ୍ଟି ହଉଛନ୍ତି। ତ ସେଇଟା ଭଗବାନଙ୍କର ଛାୟା ଶକ୍ତିର କମାଲ। ସେଟା ତାଙ୍କର ଅନ୍ତରଙ୍ଗା ଶକ୍ତି ତ ଅଲଗା। ଅନ୍ତରଙ୍ଗା ଶକ୍ତିରେ ସ୍ପିରିଚୁଆଲ ୱାର୍ଲଡ ଟା ସିଚୁଏଟ। ସ୍ପିରିଚୁଆଲ ୱାର୍ଲଡ ରାଧାରାଣୀଙ୍କର ଅନ୍ତରଙ୍ଗା ଶକ୍ତିରେ ସେ ତିଆରି କରନ୍ତି। ଆଉ ଯୋଉ ଭୌତିକଟା ଦୁର୍ଗା, ଯିଏକି ଆମର ଛାୟା ଶକ୍ତି ଭଗବାନଙ୍କର, ସେ ତିଆରି କରନ୍ତି। ସେଇ ଅନ୍ତରଙ୍ଗା ଶକ୍ତିଙ୍କର ହିଁ ସେ ଅଂଶ, ବା କିନ୍ତୁ ଛାୟା ଅଂଶଟା ସେ। ଆଉ ସେଇ ଯେତେବେଳେ ଜଗତଟା ସୃଷ୍ଟି କରନ୍ତି, ଭଗବାନ ପ୍ରତ୍ୟେକ ଅଣୁ ପରମାଣୁ ଭିତରେ ପ୍ରବେଶ କରନ୍ତି, ପ୍ରତ୍ୟେକ ଜୀବର ହୃଦୟରେ ପ୍ରବେଶ କରନ୍ତି, ଆଉ ତାଙ୍କୁ ଗାଇଡ କରନ୍ତି। କାରଣ ଭଗବାନ ଯଦି ପ୍ରବେଶ ନ କରିବେ ତାହେଲେ ଜଗତଟା ଚାଲିବନି। ସବୁ କିଛି ନିର୍ଜୀବ ଯେ ପର୍ଯ୍ୟନ୍ତ ଭଗବାନ ଆମର ସେଇ ତା ଭିତରୁ ପ୍ରବେଶ ନ କରିକି ତାକୁ ଚଳେଇ ନାହାନ୍ତି, ସବୁ କିଛି ନିର୍ଜୀବ। ତ ଜୀବର ହୃଦୟ ମଧ୍ୟ ଭଗବାନ ପ୍ରବେଶ କରନ୍ତି। ଯଦି ଭଗବାନ ନ ଆସିବେ ତାହେଲେ ଜୀବ ମଧ୍ୟ କିଛି କରିପାରିବନି। ପରମାତ୍ମାର ଶକ୍ତିରେ ଆତ୍ମାଟା ଶକ୍ତିମାନ। ଆଉ ଗୁରୁଦେବ କୁହନ୍ତି ଯେ ଯଦି ସେ ପରମାତ୍ମା କୃଷ୍ଣ ଯଦି ତାଙ୍କର ଶକ୍ତି ଦେବାଟା ବନ୍ଦ କରିଦେବେ ତୁମକୁ, ତାହେଲେ ତୁମେ କଣ କରିପାରିବ? ଆମେ ଯୋଉ ଏତେ ଗର୍ବ କରୁଛୁ, ମୁଁ ଏଇଟା କଲି, ମୁଁ ସେଇଟା କଲି, ମୁଁ ଏତେ ଜିନିଷ କରିଦେଲି, ମୁଁ ଘର କଲି, ମୁଁ ଗାଡି କଲି, ମୁଁ ସୁନା କଲି, କେତେ କଣ କରିଦେଲେ। ତ ଏସବୁ ଯୋଉ ଆମେ ଏତେ ଜିନିଷ କଲେ, କେମିତି କଲେ? ସେ କୃଷ୍ଣ ଶକ୍ତି ଦଉଛନ୍ତି ବୋଲି ଆମେ କଲେ। ଯଦି ସେ ଆମର ତାଙ୍କର ଶକ୍ତିକୁ ଆମଠୁ ନେଇଯିବେ, ତାହେଲେ ଆମେ କଣ କରିପାରିବା? ଆମେ ଆମର ହାତ ମଧ୍ୟ ଉଠେଇ ପାରିବାନି। ବାକି ଜିନିଷ ତ ଦୂରରେ ଥାଉ, ଆମର ହାତ ମଧ୍ୟ, ଆମେ ଏଇ ଫୋନକୁ ବି ଉଠେଇ ପାରିବାନି, ଆମର ହାତକୁ ଉଠେଇ ପାରିବାନି। ଯେମିତି ଆମେ ଦେଖୁ ପାରାଲାଇଜ୍ଡ ଲୋକଟା, ପାରାଲିସିସ୍ ହେଇଯାଏ, ତାର ଗୋଟେ ଅଙ୍ଗ ପାରାଲିସିସ୍ ହେଇଯାଏ, ସେ ହାତ ଉଠେଇ ପାରିବେ? ହାତ ଏମିତି ପଡିଥାଏ, ଜଣେ ଉଠେଇକି ତାକୁ ରଖିଦବ ଆଉ ଗୋଟେ ଜାଗାରେ। ସେ କିଛି କରିପାରେନି, କାହିଁକି ନା ସେ ଶକ୍ତିଟା ଉଜ୍ର କରିନେଲେ ଭଗବାନ। ତ ସିମିଲାରଲି ଭଗବାନଙ୍କ ଶକ୍ତିରେ ଆମେ ଶକ୍ତିମାନ। ଯେତେବେଳେ ଭଗବାନ ତାଙ୍କର ଶକ୍ତି ଉଜ୍ର କରିନେବେ, ତ କିଛି ଆଉ ଚାଲିବନି। ଆମେ କିଛି କରିପାରିବାନି। ସେଇଟା ଆମେ ଦେଖୁଛେ, କେତେ ବଡ ବଡ ଲୋକ ହଉଛନ୍ତି, ଗର୍ବ ଆସି ଯାଉଛି, ଭଗବାନ ତାଙ୍କର ଶକ୍ତି ନେଇ ଯାଉଛନ୍ତି, ତାଙ୍କ ଦ୍ଵାରା ଆଉ କିଛି ହଉନି, ସେମାନେ ମୃତ୍ୟୁବରଣ କରୁଛନ୍ତି। କେତେ ବଡ ବଡ ସବୁ ଲୋକ ଗୁଡା ଆମେ ଦେଖୁଛେ, କିଏ ଜେଲ ଗଲାଣି, କିଏ ମରିଗଲାଣି, କିଏ କଣ ହେଲାଣି। ଏଗୁଡା ସବୁ କେମିତି ହଉଛି? ଯେମିତି, କାହିଁକି ନା
ଭଗବାନ ଶକ୍ତିଟା ୱିଥଡ୍ର କରି ନେଉଛନ୍ତି। ଭଗବାନଙ୍କର ଶକ୍ତିରେ ଆମେ ଶକ୍ତିମାନ, ସେଇଟା ଯେତେବେଳେ ଆମେ ବୁଝିବା ତ ଆମେ ଭଗବାନଙ୍କୁ ପ୍ରେମ କରିବା, ଭଗବାନଙ୍କ ସହିତ ରିଲେସନ ବିଲ୍ଟ ଅପ୍ କରିବା, ତାଙ୍କ ସେବା କରିବା। ତ ସେଇଟା ନ ବୁଝିଲା ଯାଏ ଆମେ ସେଗୁଡା କରିପାରିବାନି। ତାପରେ ସେ ଏକ୍ଜାମ୍ପଲ ଦେଲେ ବହୁତ ସୁନ୍ଦର, ଯେମିତି ଉଡ୍ ଭିତରେ କାଠରେ କାଷ୍ଠ ମଧ୍ୟରେ ତା ଭିତରେ ଅଗ୍ନିଟା ଅଛି, ଆମକୁ ଦେଖା ଯାଉନି କିନ୍ତୁ ଅଗ୍ନିଟା ଅଛି। ଯଦି ଅଗ୍ନି ନାହିଁ ତାହେଲେ କାଠ କାଠ ଘଷିଲେ ଅଗ୍ନି ବାହାରୁଛି କୋଉଠୁ? ବାହାରୁ ତ ଆସିବନି ନା, ତା ଦେହରୁ ହିଁ ବାହାରୁଛି। ତ ଅଗ୍ନିଟା ତା ଭିତରେ ଅଛି, ଆମେ ଦେଖି ପାରୁନେ। ସେଟା କେମିତି ଅଛି କଣ, ଏଟା ଭାଗବତମରେ ଯୋଉ ସୃଷ୍ଟି ତତ୍ଵ ଅଛି ସେଥିରେ ବହୁତ ସୁନ୍ଦର ବର୍ଣ୍ଣନା ସବୁ ଅଛି। ସେଟା ଶୁଣିଲେ ଆମେ ଜାଣିପାରିବା ଯେ କାଠ ଭିତରେ ଅଗ୍ନି କୋଉଠୁ ଆସିଲା, ପଥର ଭିତରେ ଅଗ୍ନି କୋଉଠୁ ଆସିଲା, କିନ୍ତୁ ସେ ଅଛି। କେମିତି ଅଛି ସେ ରିଏଲାଇଜେସନ ଗୁଡା ଆମେ ସେଥିପାଇଁ ଏଗୁଡା ପଢୁଛେ ଭାଗବତମ ପ୍ରଥମରୁ। ଏଇଟା ପଢିଲେ ଧୀରେ ଧୀରେ ଆମେ ସେ ରିଏଲାଇଜେସନ ଟା ପାଇବା, କେମିତି ଅଛି ଆମେ ନିଜେ ବୁଝିପାରିବା। ଆଉ ସେଟା ବୁଝିଲେ ଆମକୁ ଯୋଉ ଆନନ୍ଦ ଟା ମିଳିବ, ଆମେ ଭକ୍ତିରେ ଆଗକୁ ବଢିପାରିବା, ଜ୍ଞାନ ଟା ପ୍ରାପ୍ତ ହେବା। ସେଇଟା ବାସ୍ତବିକ ଜ୍ଞାନ, ତତ୍ଵ ଜ୍ଞାନ ଗୁଡାକ। କେମିତି ଅଛି ଖାଲି ମନରେ ଜାଣିଦେବା ନାହିଁ, ହଁ ଅଛି ତ ଅଛି ଆଉ, ନା ନା, କେମିତି ଅଛି ଆମେ ଦେଖିପାରିବା ସେଟାକୁ। ତ ସେଇ ଜିନିଷ ସେ ସୁନ୍ଦର ଭାବରେ ବୁଝେଇଲେ। ଆଉ ତାପରେ କେମିତି ଭଗବାନ ସବୁ, ଯେମିତି ଅଗ୍ନି ରହୁଛି କାଷ୍ଠ ଭିତରେ, ସେମିତି ଭଗବାନ ସମସ୍ତଙ୍କ ଭିତରେ ଅଛନ୍ତି। ସବୁ ଅ ଜୀବଜନ୍ତୁ, ସବୁ ମନୁଷ୍ୟ ତାଙ୍କ ଜୀବମାନଙ୍କ ଆତ୍ମା ଭିତରେ ଅଛନ୍ତି ଭଗବାନ ପରମାତ୍ମା ରୂପରେ। ଆଉ ସେଥିପାଇଁ ଏକା ଆମମାନେ ସବୁ ଆମର ଆକ୍ଟିଭିଟି ଯୋଉଟା କରୁଛେ, ନହେଲେ ଆମେ କିଛି କରିପାରିବାନି। ଆଉ ଭଗବାନ ସମସ୍ତଙ୍କୁ ମେଣ୍ଟେନ କରୁଛନ୍ତି, ରକ୍ଷା କରୁଛନ୍ତି। He performs pastimes to reclaim those in the mode of pure goodness. ଆଉ ସେ ଆସିକି ଜଗତରେ ଲୀଳା କରୁଛନ୍ତି। ସୁତ ଗୋସ୍ୱାମୀ ଲାଷ୍ଟ ଶ୍ଲୋକରେ କହିଲେ ଯେ ଭଗବାନ ଆସିକି ଏଠିରେ ଲୀଳାବତାରାନୁରतो ଦେବତୀର୍ୟଂ ନରାଦିଶୁ, ଏଇ ନରଲୀଳା ସବୁ କରୁଛନ୍ତି। କାହିଁକି ନରମାନଙ୍କ ମଧ୍ୟରେ ରହିକି ଲୀଳା କରୁଛନ୍ତି? କାହିଁକି? କାହିଁକି ନା ଭଗବାନ ସେଇ ଲୀଳା ଦ୍ଵାରା ଆମ ଯୋଉ ଜୀବ ମାନଙ୍କୁ ଉଦ୍ଧାର କରୁଛନ୍ତି। ଆମେ ଏବେ ଭଗବାନଙ୍କର ସେଇ ଲୀଳା ଗୁଡାକ ଶ୍ରୀମଦ୍ ଭାଗବତମ ରୂପରେ ଆସୁଛି। ଆଉ ଯେତେବେଳେ ଆମେ ଶ୍ରୀମଦ୍ ଭାଗବତମ ପଢୁଛେ, ଶ୍ରବଣ କରୁଛେ, ତ ଆମେ ଭଗବାନ କୁ ଭଗବାନଙ୍କ ସହିତ ଆସୋସିଏଟ୍ସ ହଉଛେ, ଆସୋସିଏସନ କରୁଛେ। ତ ଭଗବାନ ସେଥିପାଇଁ ଆସିକି ଲୀଳା କରୁଛନ୍ତି, ଆଉ ସେଇ ଲୀଳା ଗୁଡାକ ଆମେ ସବୁ ବର୍ତ୍ତମାନ ଶ୍ରବଣ କରିବା। ସେଇଟା ହିଁ ଜୀବନର ଶ୍ରେଷ୍ଠ ଉଦ୍ଦେଶ୍ୟ। ଆଉ ସେଇଟା ଶ୍ରବଣ କଲେ, ସେଇ ଅମୃତଟା ପାଇଲେ ଆମେ ଏଇ ବିଷ ଗର୍ତ୍ତ, ଯୋଉ ବିଷ ଅଛି, ତାକୁ ତ୍ୟାଗ କରିପାରିବା। ନହେଲେ ଏବେ ବିଷ ଭଲ ଲାଗୁଛି ଆମକୁ, ଆଉ ଆମେ ତାକୁ ଛାଡି ପାରୁନେ। ତ ଆମେ ଚାପ୍ଟର 3 କୁ ଯିବା। ଏଇଟା ମଧ୍ୟ ଆମେ ସର୍ଟରେ ପଢିବା। କୃଷ୍ଣା ଇଜ ଦ ସୋର୍ସ ଅଫ ଅଲ୍ ଇନକାର୍ନେସନ। ତ ତୃତୀୟ ଅଧ୍ୟାୟ, ଶ୍ରୀକୃଷ୍ଣ ସମସ୍ତ ଅବତାରଙ୍କର ଉତ୍ସ। ଶ୍ଲୋକ 1। सूत उवाच जगृहे पौरुषं रूपं भगवान् महदादिभिः सम्भूतं षोडश कलम् आदौ लोकशिशुक्षया। ଶ୍ରୀଲ ସୁତ ଗୋସ୍ୱାମୀ କହିଲେ, ସୃଷ୍ଟିର ପ୍ରାରମ୍ଭରେ ଭଗବାନ ପୁରୁଷାବତାରର ବିରାଟ ସ୍ୱରୂପ ଧାରଣା କଲେ ଏବଂ ପ୍ରାକୃତ ସୃଷ୍ଟିର ସମସ୍ତ ମୂଳ ତତ୍ତ୍ୱକୁ ପ୍ରକଟ କଲେ। ଏହିପରି ଭାବରେ ସର୍ବପ୍ରଥମେ ପ୍ରାକୃତ ସୃଷ୍ଟିର ଷୋଡଶ ସିଦ୍ଧାନ୍ତର ସୃଷ୍ଟି ହେଲା ଏବଂ ଏହାର ଉଦ୍ଦେଶ୍ୟ ଅଟେ ପ୍ରାକୃତ ଜଗତର ନିର୍ମାଣ। ତ ଏଇ ଯୋଉ ସୃଷ୍ଟି ତତ୍ଵଟା କେମିତି ସୃଷ୍ଟି ହେଲା, କେମିତି ଭଗବାନଙ୍କଠୁ ସବୁ ଆସିଲା, ଏଇଟା ବିସ୍ତାରରେ ଦ୍ଵିତୀୟ ସ୍କନ୍ଧରେ ଅଛି। କିନ୍ତୁ ଯେହେତୁ ଶ୍ରୀମଦ୍ ଭାଗବତମ ଷ୍ଟାର୍ଟିଂ ରୁ ହିଣ୍ଟ ଦଉଛନ୍ତି ସୁତ ଗୋସ୍ୱାମୀ ଯେ କେମିତି ଭଗବାନଙ୍କର କୁ ଛାଡିକି ଏ ଜଗତଟା ନାହିଁ। ଆମେ ଏ ଜଗତରେ ବଞ୍ଚିଛୁ ଭଗବାନଙ୍କୁ ଛାଡିକି। କେମିତି ଭଗବାନଙ୍କୁ ଛାଡିକି? ଆମେ ଆମର ଆକ୍ଟିଭିଟିରେ କୋଉଠି ବି ଭଗବାନ ନାହାନ୍ତି। ଆମେ ଖାଉଛେ, କଣ ଖାଉଛେ? ଯୋଉଟା ସ୍ୱାଦ ଲାଗୁଛି ସେଗୁଡା ଖାଉଛେ। ଲୋକମାନେ ନନଭେଜ ଖାଉଛନ୍ତି, ଜୀବ ହତ୍ୟା କରି ଖାଉଛନ୍ତି, ଭଲ ଲାଗୁଛି। ଭଗବାନ ନାହାନ୍ତି କି ସେ ଯେ ତାଙ୍କ ପାଖରେ ସେଇଠିରେ ଜାଣି ପାରୁନାହାନ୍ତି ଭଗବାନଙ୍କର ନିୟମ ଗୁଡାକ, ଜାଣି ପାରୁନାହାନ୍ତି। ଆରେ ମୁଁ ତାକୁ ମାରୁଛି, ସେ ମତେ ମାରିବ, ଭଗବାନଙ୍କ ନିୟମ ଏଇଟା। କାହିଁକି ନା ଭଗବାନ ନାହାନ୍ତି ତାଙ୍କ ପାଖରେ।
ତାପରେ ଆମେ କଣ ରହୁଛେ, ऐश କରୁଛେ, ଖଟୁଛେ, ଦିନ ରାତି ଖଟୁଛେ, ଯାହା କିଛି ଆମେ କରୁଛେ, ଭଗବାନ କୋଉଠି ବି ନାହାନ୍ତି। କାହିଁକି ନାହାନ୍ତି ନା ଆମେ ନିଜ ପାଇଁ ସବୁ କରୁଛେ, ଭଗବାନଙ୍କୁ ଭୁଲି ଯାଇଛେ ପୂର୍ଣ୍ଣ ମାତ୍ରାରେ। ଯେତେବେଳେ ଆମେ ଟିକେ ଭକ୍ତି ଲାଇନକୁ ଆସୁଛେ, ଅଳ୍ପ ଟିକେ ଶୁଣୁଛେ, ଇଏ କରୁଛେ, କେବଳ ସେଇ ସମୟ ପାଇଁ ଟିକେ ଜପ କରୁଛେ କି ମନ୍ଦିର ଯାଉଛେ, କେବଳ ସେଇ ସମୟ ପାଇଁ ଆମେ ଭଗବାନଙ୍କ ସହିତ ଟିକେ ଲିଙ୍କ ହଉଛେ। ପୁଣି ସେଠୁ ବାହାରିଲେ ପୁଣି ଆମେ ଆମର ସବୁ କାର୍ଯ୍ୟକଳାପ। ଆରେ ଯଦି ମୁଁ ଭକ୍ତି କରିବି ତାହେଲେ ଖାଇବି କଣ, ଭଗବାନ ଆସିକି ଖାଇବାକୁ ଦେବେ କି, ଲୋକମାନେ ସେଇଭଳିଆ କହିବା। ତ ଆମେ ଭଗବାନକୁ ଭୁଲି ଯାଇଛେ, ଭଗବାନକୁ ଛାଡିକି ସବୁ କିଛି କରୁଛେ। କିନ୍ତୁ ବାସ୍ତବିକତା ହେଲା ଭଗବାନଙ୍କୁ ଛାଡିକି କିଛି ନାହିଁ। ଏ ଜଗତ ପୁରା ଭଗବାନଙ୍କର ଦ୍ଵାରା, ଭଗବାନମୟ, କୃଷ୍ଣମୟ, ବାସୁଦେବ ମୟମ୍ ଜଗତ। ଏ ଜଗତଟା ବାସୁଦେବକୁ ଛାଡିକି କିଛି ନାହିଁ। ଭଗବତ ଗୀତାରେ ଭଗବାନ କହିଲେ ନା, ହଁ, ବହୁ ନାମ ଜନ୍ମ ନାମନ୍ତେ ଜ୍ଞାନवान माम प्रपद्यन्ते ବାସୁଦେବମ୍ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ବାସୁଦେବ ଯେ ସବୁ କିଛି, ସେଟା ଜାଣିବା ଲୋକ ବହୁତ ସୁଦୁର୍ଲଭ। ଦୁର୍ଲଭ ନୁହଁ, ସୁଦୁର୍ଲଭ। ବହୁତ ଦୁର୍ଲଭ ମାନଙ୍କ ଭିତରେ ମଧ୍ୟ ଦୁର୍ଲଭ ସେ। ଏତେ ରେୟାର ସେ ଲୋକଟା। କାହିଁକି ନା ଆମେ ଯେତେ ଲୋକ ଆମେ ଚାରିଆଡେ ଦେଖିବା, ସମସ୍ତେ ବଞ୍ଚୁଛନ୍ତି ନିଜ ପାଇଁ, ନିଜର ସୁଖ, ନିଜର ଇଏ ସବୁ, ଭଗବାନକୁ ଭୁଲି ଯାଉଛେ। କିନ୍ତୁ ବାସ୍ତବିକତା ହେଲା ଭଗବାନ ହିଁ ସବୁ କିଛି। ଏ ଜଗତରେ ଯାହା କିଛି ଅଛି ସବୁ ଭଗବାନଙ୍କର। ଆମେ ଯଦି ଗ୍ରସଲି ଟିକେ ଦେଖିଦବା ଯେ ଆରେ ଏ ପାଣିଟା କୋଉଠୁ ଆସିଲା, କିଏ କୋଉ ମନୁଷ୍ୟ ତିଆରି କରିଛି, କୋଉ ସାଇଣ୍ଟିଷ୍ଟ ତିଆରି କରିଛି ଏ ପାଣିକୁ, ପବନକୁ କୋଉ ସାଇଣ୍ଟିଷ୍ଟ ତିଆରି କରିଛି କି, ଭଗବାନ ଦେଇଛନ୍ତି ନା। ଆମେ ସେଇଟା ନିଶ୍ୱାସ ପ୍ରଶ୍ୱାସ କରୁଛେ। ସେଇ ପାଣି ନହେଲେ ଆମେ ବଞ୍ଚି ପାରିବାନି। ସେଟା ଦେଲା କିଏ, ଭଗବାନ ଦେଇଛନ୍ତି। ଆମେ କିନ୍ତୁ ଭଗବାନକୁ ଭୁଲି ଯାଇଛେ, ଆମେ ବଞ୍ଚୁଛେ। ଆଉ ଯେମିତି ଠିକରେ ବଞ୍ଚିବା ତା ପାଇଁ ଆମେ କେତେ ଚେଷ୍ଟା କରୁଛେ। ଆରେ ଏ ଯୁଦ୍ଧ ନ ହଉ, ଆରେ ସେ କୋଭିଡ ଆସିଗଲାଣି, ଆରେ ଏଇ ଭ୍ୟାକ୍ସିନ ବାହାର କର, ଏଇଟା କର, ସେଇଟା କର। ହଁ, ଆମେ କେତେ କଣ ଚେଷ୍ଟା କରୁଛେ। ଆଉ ଏଇ ସବୁ ଚେଷ୍ଟା କଣ ପାଇଁ କରୁଛେ, ବଞ୍ଚିବା ପାଇଁ। କିନ୍ତୁ ଯଦି ପବନ ନହେବ, ଜଳ ନହେବ, ତାହେଲେ ଆମେ କଣ ବଞ୍ଚି ପାରିବା? ଆମେ ବଞ୍ଚି ପାରିବାନି। ଆଉ ସେଟା ଦେଇଛି କିଏ? କୃଷ୍ଣ ଦେଇଛନ୍ତି। କିନ୍ତୁ ଆମେ ସେ କୃଷ୍ଣଙ୍କୁ ଭୁଲି ଯାଉଛେ। ବଞ୍ଚିବା ପାଇଁ ଆମେ ସବୁ ଲାଗିଛେ, ଭ୍ୟାକ୍ସିନ ଭ୍ୟାକ୍ସିନ ହଜାରେ ଜିନିଷ କରୁଛେ, କିନ୍ତୁ ଭଗବାନଙ୍କୁ ଭୁଲି ଯାଉଛେ, ଯିଏ ଆମକୁ ଅକ୍ସିଜେନ ଦଉଛନ୍ତି, ଯିଏ ଆମକୁ ଜଳ ଦେଇଛନ୍ତି। ସେଗୁଡା ଆମେ ସବୁ ଭୁଲି ଯାଉଛେ। ତାହେଲେ ଆମର ଭଗବାନଙ୍କୁ ଭୁଲିକି ଆମେ ବଞ୍ଚିବା ପାଇଁ ଚେଷ୍ଟା କରୁଛେ। କିନ୍ତୁ ବାସ୍ତବରେ ଭଗବାନ ହିଁ ସବୁ କିଛି। ଆଉ ଖାଲି ଯେ ସବୁ ଅଣୁ ପରମାଣୁରେ ଭଗବାନ ଅଛନ୍ତି ନୁହଁ, ଭଗବାନ ପ୍ରତ୍ୟେକ ଜୀବର ହୃଦୟରେ ମଧ୍ୟ ଅଛନ୍ତି। ତାକୁ ସେ ଜ୍ଞାନ ଦଉଛନ୍ତି, ଯାହା ଦ୍ୱାରା ସେ ନିଜର ଜୀବନଟା ଲିଡ୍ କରୁଛି। କିଏ ଗଧ ଅଛି, କିଏ ଭଲ ପାଠ ପଢୁଛି, କିଏ କାହାର ଭଲ ମେମୋରି ଶକ୍ତି, ଏସବୁ କେମିତି ହଉଛି? ଭଗବାନ ପରମାତ୍ମା ରୂପରେ ତାକୁ ଯାହା ଜ୍ଞାନ ଦଉଛନ୍ତି, ଆ ନିଜର କର୍ମ ଫଳ ଅନୁଯାୟୀ, ତାର କର୍ମ ଫଳ ଯାହା। ଲୋକ ଜାଣି ଜାଣିକି ଭୁଲ କରିଦଉଛି, ଜାଣି ଜାଣିକି ଦୁଃଖ ପାଉଛି, ନିଜର କର୍ମ ଯୋଗୁଁ ପଶ୍ଚାତାପ କରୁଛି, ଆରେ ମୁଁ କାହିଁକି ସେଟା କଲି। ତ ସେ ତ ଜାଣିଥିଲା କାହିଁକି ସେ ଭୁଲ କର୍ମଟା କଲା। କାହିଁକି ତାର କର୍ମ ଫଳ ଯୋଗୁଁ ଭଗବାନ ତାକୁ ଭୁଲେଇ ଦଉଛନ୍ତି। ନା ସେ କରିବ ସେଇଟା, ଆଉ ଦୁଃଖ ପାଇବ, ତାର କର୍ମ ଫଳ ପାଇବାର ଅଛି। ସେଇଟା ନ ବୁଝିକି ଆମେ ଯଦି ସବୁ ଜିନିଷର ଦୋଷ ଦେବା, ନିଜର ଶକ୍ତି ସାମର୍ଥ୍ୟକୁ ଦେଖିବା, ତାହେଲେ ଭଗବାନଙ୍କୁ ଭୁଲିକି ତାହେଲେ ଆମେ ସବୁ ମୋହରେ, ସେଟା ମୋହ। ତ ସେଥିପାଇଁ ଏ ଫାଷ୍ଟ ରୁ କ୍ଲିୟର କରୁଛନ୍ତି ସୁତ ଗୋସ୍ୱାମୀ ଭାଗବତମର ଫାଷ୍ଟ ରୁ, ଯେ ସବୁ କିଛି ଭଗବାନ ଜାଣ ଏଇଟା। ସୁତ ଗୋସ୍ୱାମୀ କହୁଛନ୍ତି ଯେ ୟୁନିଭର୍ସ ଟା ସୃଷ୍ଟି କେମିତି ହେଲା, ଏଇ ଯୋଉ ଜଗତଟା ସୃଷ୍ଟି କେମିତି ହେଲା, ଏଇ ଯୋଉ ମେଟେରିଆଲ ଜଗତଟା, ଭଗବାନ ବିରାଟ ରୂପରେ, ବିରାଟ ରୂପ ଦେଖେଇଛନ୍ତି ଭଗବାନ। ଆମ ଶ୍ରୀମଦ ଭଗବତ ଗୀତାରେ, ଏଠିରେ ବି ଆସିବ ବିରାଟ ରୂପ। କେମିତି ଭଗବାନ ବିରାଟ ରୂପରେ ସୃଷ୍ଟିକୁ ଚଳଉଛନ୍ତି, ସୃଷ୍ଟିକୁ ତିଆରି କରିଛନ୍ତି, ଆଉ ସୃଷ୍ଟିର କଣ କଣରେ ସେ ଅଛନ୍ତି, ସେଇଟା ଭଗବାନ ଆ ଦେଖେଇବେ। ତ ଆମେ ଏଇଟା ଦେଖିବୁ। ହଁ, କେମିତି ଦେଖିବା? କର୍ଣ୍ଣ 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 ମଧ୍ୟରେ ପିବନ୍ତି, ଏଇ ଯୋଉ କର୍ଣ୍ଣ ମାଧ୍ୟମରେ ଦେଖିବା। ଏଇ ଜଡ ଚକ୍ଷୁରେ ଆମେ ଦେଖିପାରିବାନି। କର୍ଣ୍ଣ ମାଧ୍ୟମରେ ସେଇ ଅମୃତ ଟା ପିଇବା। ଆଉ କର୍ଣ୍ଣ ପୁଟେ ଚ ପିବନ୍ତି, ଆଉ କର୍ଣ୍ଣ ଚକ୍ଷୁ ଦ୍ଵାରା ଆମେ ଦେଖିବା, କାନର ଚକ୍ଷୁରେ। ଆମର ଏଇ ନେତ୍ରରେ ଆମେ ଦେଖିପାରିବାନି, କର୍ଣ୍ଣର ନେତ୍ରରେ ଆମେ ଦେଖିବା। ଯୋଉଟା ଶୁଣିବା ତ ଆମକୁ ଦେଖାଯିବ ସେଇଟା।
କେମିତି ଭଗବାନ ସବୁଥିରେ ଅଛନ୍ତି। ତ ଭଗବାନ ସେଇଟାକୁ ଫାଷ୍ଟ ପ୍ରତିପାଦନ କରୁଛନ୍ତି ସୁତ ଗୋସ୍ୱାମୀ, ଯେ ଦେଖ ଭଗବାନଙ୍କୁ ଛାଡିକି କିଛି ନାହିଁ, ସବୁ କିଛି ଭଗବାନଙ୍କର, ଭଗବାନଙ୍କ ଦ୍ଵାରା ହିଁ ସବୁ କିଛି ବାହାରିଛି, ଭଗବାନ ହିଁ ସବୁ କିଛି କରିଛନ୍ତି, ଭଗବାନଙ୍କୁ ଛାଡିକି କିଛି ନାହିଁ। ଆମକୁ ସେଇଟା ବୁଝିବାକୁ ପଡିବ। यस्साम्भसि शयानस्य योगनिद्रां वितन्वतः नाभि नाभिहृदाम्बोजादासीद् ब्रह्मा विश्वसृजां पतिः। ସେକେଣ୍ଡ ଶ୍ଲୋକଟା, ବିଶ୍ୱ ପ୍ଲାବିତ ବିସ୍ତୀର୍ଣ୍ଣ ଜଳରାଶି ଉପରେ ଯୋଗ ନିଦ୍ରାରେ ଶୟନ କରିଥିବା ସମୟରେ ଯାହାଙ୍କର ନାଭି ପଦ୍ମରେ ଏକ ପ୍ରକାଶ, ଏହା ପ୍ରକାଶିତ ହେଲା, ସେହି ପଦ୍ମରୁ ବିଶ୍ୱସ୍ରଷ୍ଟା ଶିଳ୍ପୀ କୁଳର ଗୁରୁ ବ୍ରହ୍ମା ପ୍ରକଟ ହେଲେ। ତ ଏଠିରେ ସେ ସର୍ଟଲି ବ୍ରିଫଲି କହୁଛନ୍ତି ବ୍ରହ୍ମାଣ୍ଡ ତତ୍ତ୍ୱ, କାରଣ ପରେ ଡିଟେଲ୍ସ ରେ କହିବେ। ଡିଟେଲ୍ସ ମଧ୍ୟ ୟାର ପୁରା ଡିଟେଲ୍ସ କହିହବନି, କାରଣ ଉଁ, ଆମର ଗୋଟେ ଜିନିଷ ସୃଷ୍ଟି ହେଲେ ତାର କେତେ ଡିଟେଲ, ତା ପାଇଁ କେତେଥେସିସ୍, କେତେ ବହି ଲେଖା ହେଇଯାଉଛି। ଗୋଟେ କଣ ସୃଷ୍ଟି କଲେ, ଏଠି ସମଗ୍ର ବିଶ୍ୱ ସୃଷ୍ଟି ହେଇଛି, ସେଟା କଣ କି 18,000ଟା ଶ୍ଲୋକ ମଧ୍ୟରେ ଦେଇହବ କି? ପୁଣି ସେଥିରେ ପ୍ରେମ ତତ୍ତ୍ୱ ଦେବାର ଅଛି, ତ ସେଟା ବହୁତ ଅଳ୍ପରେ ଦିଆହେଇଛି, କିନ୍ତୁ ଫିର ବି ଆମକୁ ଜାଣିବା ପାଇଁ ଦିଆହେଇଛି କିଛି କିଛି। ତ ତାର ଯୋଉ ସାରଟା, ଯୋଉ ଦ୍ୱିତୀୟ ସ୍କନ୍ଧରେ ଆମେ ପଢିବା ଡିଟେଲ୍ସରେ, ସେ ସାରରୁ କିଛି କିଛି ଦିଆହେଇଛି ଯେ କେମିତି ଯୋଗ ନିଦ୍ରାରେ ଶୟନ କରିଥିଲେ କିଏ, କାରଣ କାରଣ ସାଗରରେ ମହାବିଷ୍ଣୁ। ମହାବିଷ୍ଣୁ କେମିତି ଆସିଲେ, ସେଗୁଡା ସବୁ ଆହୁରି ଅଛି। କୃଷ୍ଣଙ୍କର ପ୍ରଥମ କଣ, ତାଙ୍କର ପ୍ରଥମ ଅଂଶ ହେଲେ ବଳରାମ, ବଳରାମଙ୍କଠୁ ଆସିଲେ ଚତୁର୍ଧା, ଯୋଉ ଚତୁର୍ବ୍ୟୁହ, ବାସୁଦେବ, ନାରାୟଣ, ଆମ୍, ଏଇଟା ଯୋଉ ଚତୁର୍ବ୍ୟୁହ ଆସିଲେ, ସଂକର୍ଷଣ ଆଉ ବଳରାମ, ଆଉ ସେଇ ଚତୁର୍ବ୍ୟୁହରୁ ପୁଣି ଚତୁର୍ବ୍ୟୁହ ଆସିଲେ। ତାପରେ ସେ ଭିତରୁ ଯୋଉ ସଂକର୍ଷଣ ଆସିଲେ ମହାବିଷ୍ଣୁ ରୂପରେ, ମହାବିଷ୍ଣୁଙ୍କଠୁ ପୁଣି ଆସିଲେ ଗର୍ଭଦକ୍ଷାଇ ବିଷ୍ଣୁ, ଆଉ କ୍ଷୀରଦକ୍ଷାଇ ବିଷ୍ଣୁ। ତ ସେଗୁଡା ଡିଟେଲ୍ସ ରେ ସବୁ ଅଛି, କିନ୍ତୁ ବର୍ତ୍ତମାନ ଡାଇରେକ୍ଟ ଭଗବାନ ସୁତ ଗୋସ୍ୱାମୀ କହିଲେ ଯେ ମହାବିଷ୍ଣୁଙ୍କ କଥାରୁ ଆରମ୍ଭ କରିଲେ। ମହାବିଷ୍ଣୁ ବା ତାଙ୍କୁ ଅ କାରଣ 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 ଦକ୍ଷାୟ ବିଷ୍ଣୁ ବି ମଧ୍ୟ କୁହାଯାଏ। ତ ସେ ମହାବିଷ୍ଣୁ ଯେତେବେଳେ ଶୟନ କଲେ ତାଙ୍କର ଇଏରେ, ଆ କୋଉଥିରେ, କାରଣ ଓସନ ରେ, ଏଇ ୟୁନିଭର୍ସ ର, ତ ମାୟା ଶକ୍ତି ଦ୍ଵାରା ଭଗବାନ କ୍ରିଏଟ କଲେ ୟୁନିଭର୍ସ ଟା। ଆଉ ନା, ଏଇଟା ସ୍ପିରିଚୁଆଲ, କାରଣ ଓସନ ଟା ସ୍ପିରିଚୁଆଲ ଇଏଟା, ସେଠି ଭଗବାନ ଶୟନ କଲେ। ଆଉ ତାଙ୍କର ପ୍ରତ୍ୟେକ ରୋମକୂପରୁ, ତାଙ୍କ ଶରୀର ରୋମକୂପ ମାନଙ୍କରୁ ସବୁ ବିଶ୍ୱ ଗୁଡାକ ପ୍ରକଟ ହେଲା। ସବୁ ବିଶ୍ୱ ଗୁଡାକ, ପ୍ରତି ବିଶ୍ୱରେ ସବୁ ଇଏ ଆସିଲେ, ଗୋଟେ ଗୋଟେ ବ୍ରହ୍ମା ଆସିଲେ। କେମିତି ଆସିଲେ, ତାଙ୍କ ରୋମକୂପରୁ କେତେବେଳେ କଣ ପ୍ରକଟ ହେଲା, ଯେତେବେଳେ ସେ ଆ ପ୍ରଶ୍ୱାସ ଟା ଛାଡିଲେ ମହାବିଷ୍ଣୁ, କାରଣ କାରଣ ଔଷଧରେ ଶୟନ କରିଛନ୍ତି, ଭଗବାନଙ୍କର ଅବତାର। ହଁ, ସେ ହେଲେ ଫାଷ୍ଟ ପୁରୁଷ ଅବତାର। ସେ ଆସିଲେ ବଳରାମଙ୍କଠୁ। କୋଉ ବଳରାମ, ଚତୁର୍ବ୍ୟୁହର ବଳରାମ, ସେକେଣ୍ଡ ଚତୁର୍ବ୍ୟୁହର ବଳରାମ। ତା ଡିଟେଲ୍ସ ଟା ଅଛି, ଆମେ ଫ୍ୟୁଚରରେ ପଢିବା। ତ ସେ ମହାବିଷ୍ଣୁଙ୍କର ଯେତେବେଳେ ତାଙ୍କର ପ୍ରଶ୍ୱାସ ଛାଡିଲେ, ନିଶ୍ୱାସ ନେଲେ, ସେଇ ଯୋଉ ଟାଇମିଂ ଟା, ଗୋଟେ ତାଙ୍କର ନିଶ୍ୱାସ ପ୍ରଶ୍ୱାସର ଟାଇମିଂ ରେ ଆମର ବ୍ରହ୍ମାଙ୍କର 100 ବର୍ଷ ହେଇଯାଏ। ତାଙ୍କର ଗୋଟେ ନିଶ୍ୱାସରେ ବ୍ରହ୍ମାଙ୍କର 100 ବର୍ଷ, ଗୋଟେ ପ୍ରଶ୍ୱାସରେ ବ୍ରହ୍ମାଙ୍କର 100 ବର୍ଷ। ମାନେ ଆମର କେତେ ଦିନ କହିଲେ ସେଟା କାଉଣ୍ଟ ହେବନି, ଲେଖି ପାରିବାନି, ଏତେ ଲଙ୍ଗ ନମ୍ବର ହବ। କ୍ରୋର କ୍ରୋର କ୍ରୋର, ମାନେ ଏତେ ଏତେ କ୍ରୋର ଲାଗିବ। ଆମେ ଅନଲିମିଟେଡ ଟାଇମ ସେଟା, ବ୍ରହ୍ମାଙ୍କର 100 ବର୍ଷ। ତ ବ୍ରହ୍ମାଙ୍କର ଗୋଟେ ଦିନ ଆମେ କାଉଣ୍ଟ କରିପାରିବାନି, ବ୍ରହ୍ମାଙ୍କର 100 ବର୍ଷ କଣ। ବ୍ରହ୍ମାଙ୍କର ଗୋଟେ ଦିନରେ 1000ଟା ଚତୁର୍ଯୁଗ ପଳାଏ। ଆମେ ଗୋଟେ ଗୋଟେ କଳି ଯୁଗ କାଉଣ୍ଟ କରିପାରିବାନି, 4,50,000 ବର୍ଷ। ହିଷ୍ଟ୍ରି ଅଛି କିଛି, ହିଷ୍ଟ୍ରି ଅଛି ଏବେ ଏଇ 2,000 ବର୍ଷର, 2,500-3,000 ବର୍ଷର ହିଷ୍ଟ୍ରି ଅଛି। କଣ ମହେଞ୍ଜୋଦାର ଥିଲେ, ସେ ହରପ୍ପା ସଭ୍ୟତା ଥିଲା, ଏ ସବୁ ହିଷ୍ଟ୍ରି ଅଛି। କିନ୍ତୁ
ଏଇଟା 4,50,000 ବର୍ଷ ତ କେବଳ କଳି ଯୁଗ ଚାଲିବ। ତା ପୂର୍ବରୁ ଦ୍ୱାପର ଯୁଗ ଥିଲା 5,000 ବର୍ଷ ପୂର୍ବରୁ। ସେଇ ହିଷ୍ଟ୍ରି ଗୁଡାକ କେବଳ ଶାସ୍ତ୍ରରେ ପାଇବେ। ଏଇ ଆମର ମୁଣ୍ଡେନ ଭୌତିକ ଜଗତରେ ସେ ହିଷ୍ଟ୍ରି କେହି କଳ୍ପନା କରିପାରିବେନି, ପାଇପାରିବେନି ସେଇଟା ଗୁଡା। ତ କେବଳ ଶାସ୍ତ୍ର, କାରଣ ଶାସ୍ତ୍ର ହିଁ ଏଟର୍ନାଲ, ସେ ସବୁଦିନ ପାଇଁ। ବାକି ସବୁ ସମୟ ଅନୁସାରେ କିଛି ବର୍ଷ, କିଛି ଶହ ବର୍ଷ। ଆଜି ଯୋଉମାନେ ଅଛନ୍ତି, ରାଜା ଥିଲେ ବିକ୍ରମାଦିତ୍ୟ, କେଡେ ବଡ ରାଜା ଥିଲେ। ଆଜି ଅଛନ୍ତି କେହି ଜାଣୁନାହାନ୍ତି କି ଗୋଟେ ରାଜା ବି ଥିଲେ ବୋଲି। ଲୋକ କହୁଛନ୍ତି ସେଟା ମନଗଢନ କାହାନିଆ ସବୁ। ହଁ, ସତ କଥା ନୁହଁ। ଆଉ କେତେ କେତେ ସବୁ ରାଜା ଗୁଡା ପଳେଇଲେଣି, କେତେ କଣ ଗଲେଣି। ଆଜି ଗାନ୍ଧିଜୀ ନୋଟରେ ଅଛନ୍ତି, ସମସ୍ତେ ଜାଣୁଛନ୍ତି ଗାନ୍ଧିଜୀ। 100 ବର୍ଷ ହେଇନି। ଆଉ 200 ବର୍ଷ ପରେ କଣ ଆଉ ଗାନ୍ଧୀ ଥିବେ କି? ଲୋକ ଭୁଲି ଯାଇଥିବେ। 200 300 ବର୍ଷ ପରେ ଆଉ ନଥିବେ। କିନ୍ତୁ ଅଜାମିଳ ଥିବ, କାହିଁକି ନା ସେ ଅଜାମିଳ ଭକ୍ତ ହେଲା, ଭଗବାନଙ୍କୁ ପାଇଲା। ସେ ଥିବ, ଏଇ କଳିଯୁଗ ଶେଷରେ ମଧ୍ୟ ଥିବ। ତାର କଥା ପଢୁଥିବେ ଲୋକମାନେ। ଗାନ୍ଧିଜୀ କଥା କିଏ ପଢିବେନି, କାହାର କଥା କିଏ ପଢିବେନି। ଅଜାମିଳର କଥା ପଢିବେ, ଭକ୍ତଙ୍କର କଥା ପଢିବେ, ଭଗବାନଙ୍କର ଲୀଳା ସବୁ ପଢିବେ। କାରଣ ସେଟା ଏଟର୍ନାଲ, ସେଟା ଏଇ କ୍ଷଣିକ ଜିନିଷ ନୁହଁ। ବାକି ସବୁ ଏଇ ଜଗତରେ ଉଁ, ନଶ୍ୱର। ସବୁ ଆମେ ବି ନଶ୍ୱର, ସବୁ କିଛି ନଶ୍ୱର। ହିଷ୍ଟ୍ରି, ଆମର ହିଷ୍ଟ୍ରି ବି ନଶ୍ୱର। ଆମର ଜେଜେ ବାପାର ବାପା କେଡେ ବଡ ଦୟାଳୁ ଥିଲେ କିଏ ଜାଣିଛି? ସବୁ ଭୁଲିଗଲେଣି ଆମେ। କିନ୍ତୁ ଭଗବାନଙ୍କର କଥା, ଭଗବାନଙ୍କର ଏଇଟା କେବେ କେହି ଭୁଲିବାନି। ତ ଏଇ ଯୋଉ ମହାବିଷ୍ଣୁ, ସେ ତାଙ୍କର ଯୋଉ ସମୟ ବ୍ୟବଧାନ ହେଲା, ତାଙ୍କର ଗୋଟେ ନିଶ୍ୱାସର ସମୟ ହେଲା 100 ବର୍ଷ ବ୍ରହ୍ମା। ବ୍ରହ୍ମାଙ୍କର 100 ବର୍ଷରେ ତାଙ୍କର ଗୋଟେ ନିଶ୍ୱାସ ହୁଏ। ତ ଯେତେବେଳେ ତାଙ୍କର ପ୍ରଶ୍ୱାସ ହୁଏ, ବା ଯେତେବେଳେ ସେ କଣ ଏକ୍ସେଲ କରନ୍ତି, ଛାଡନ୍ତି, ନିଶ୍ୱାସ ଛାଡନ୍ତି, ତ ସେ ସମୟରେ ତାଙ୍କର ରୋମକୂପ ମାନଙ୍କରୁ ସବୁ ବ୍ରହ୍ମାଣ୍ଡ ଗୁଡାକ ଜାତ ହୁଏ। ତ ବିଶ୍ଵ ଗୁଡାକ, ଅସଂଖ୍ୟ ବିଶ୍ଵ, ତାଙ୍କ ପ୍ରତି ରୋମକୂପରୁ ଅସଂଖ୍ୟ ବିଶ୍ଵ ସବୁ ଜାତ ହୁଏ। ଆଉ ସେଇ ବିଶ୍ଵ ଗୁଡାକରେ ତାପରେ ଭଗବାନ ସେଇ ମହାବିଷ୍ଣୁ ପ୍ରବେଶ କରନ୍ତି। କିଭଳି? ଗର୍ଭୋଦକ୍ଷାୟ ବିଷ୍ଣୁ ହେଇକି, ଯେ କି ସେକେଣ୍ଡ ପୁରୁଷ ଅବତାର। ଇଏ ହେଲେ ପ୍ରଥମ ପୁରୁଷ ଅବତାର। ତାପରେ ଦ୍ୱିତୀୟ ପୁରୁଷ ଅବତାର ହେଲେ ଗର୍ଭୋଦକ୍ଷାୟ ବିଷ୍ଣୁ। ସେ ସେଇ ବିଶ୍ଵର ଗର୍ଭରେ ପ୍ରବେଶ କରନ୍ତି। ସେ ଆମର ଏଇ ଯୋଉ ବିଶ୍ଵ ଅଛି, ଏଇ ବିଶ୍ଵର ଅଧା ହେଲା ଜଳମୟ, ଆଉ ଅଧାରେ ଏଇ କଣ ଶୂନ୍ୟ, ଏଇ ଯୋଉ ଆକାଶ ଅଛି। ତ ଏଇ ଯୋଉ ଅଧା ଅଛି ଜଳମୟ, ସେଟା କାରଣ ଓସନ କୁହାଯାଏ ତାକୁ। ସେ ଯୋଉ ଗର୍ଭଦକ୍ଷାୟ ବିଷ୍ଣୁ ସେଇଠି ଶୟନ କରନ୍ତି। ଆଉ ତାଙ୍କର ନାଭିରୁ ବାହାରେ ପଦ୍ମ। ସେଇ ପଦ୍ମରେ, ସେ ପଦ୍ମ ବହୁତ ଉପରକୁ ଯାଏ, ପୁରା ବ୍ରହ୍ମାଣ୍ଡର ଶେଷ ପାଖାପାଖି ଏତେ ଉପରକୁ ଯାଏ। ଆଉ ସେଇଠିରେ, ସେଇ ପଦ୍ମରେ, ସେଇ ପଦ୍ମରେ ସୃଷ୍ଟି ହୁଅନ୍ତି ବ୍ରହ୍ମା। ସେଠୁ ବ୍ରହ୍ମା ଆବିର୍ଭାବ ହୁଅନ୍ତି। ତ ସେଇ ଯୋଉ ପଦ୍ମଟା, ସେଟା ହେଲା ସତ୍ୟ ଲୋକ। ସେଇଟା ବହୁତ ବଡ। ଗର୍ଭଦକ୍ଷାୟ ବିଷ୍ଣୁ କେତେ ବଡ ହେଇନଥିବେ। ସତ୍ୟ ଲୋକମାନେ ଆମର ଏ ପୃଥିବୀ ଭଳିଆ କୋଟି କୋଟି ପୃଥିବୀ ତା ଭିତରେ ପଶିଯିବେ, ଏତେ ବଡ ସେଇ ଲୋକଟା। ତ ଅ ସେଇ ବ୍ରହ୍ମା ସେଠିରେ ଆବିର୍ଭୂତ ହୁଅନ୍ତି। ଆଉ ସେଠରୁ ପୁଣି ସେ ବ୍ରହ୍ମା ସୃଷ୍ଟି କରନ୍ତି। ଆମେ ଆମେ ଏଇଟା ଇଏ ଗୁଡା ପଢୁନେ, କଣ ସେଟା ଆମର ଭାବାର୍ଥ ଗୁଡା କିଛି ପଢୁନେ। ପ୍ରଭୁପାଦଙ୍କର ପରପଟ ଏଗୁଡା ଯଦି ଆପଣ ପଢିବେ, ଏଇଟା ଆପଣ ମାନେ ସବୁ ପଢିବେ। ଆମେ ଶୀଘ୍ର ଯାଉଛେ ନା, ଆମେ ଖାଲି ଶ୍ଲୋକ ପଢି ଚାଲିଛେ। ସୋ ଦ୍ୟାଟ ଆମେ ଯେତେବେଳେ ମୂଳ କିଛି ଆସିବ, ଆମେ ନେକ୍ସଟ ଷ୍ଟପ୍ କରିବା ମହାରାଣୀ କୁନ୍ତୀଙ୍କର ପ୍ରାର୍ଥନାରେ। ସେଇଥିରେ ଆମେ ଡିଟେଲ୍ସରେ ଭାବାର୍ଥ ପଢିକି ଇଏ କରିବା। କାରଣ ଡିଟେଲ୍ସରେ ଭାବାର୍ଥ ପଢିଲେ ଏଇଟା ସରିବନି, ଶ୍ରୀମଦ୍ ଭାଗବତମ ଆମର ଲାଇଫ ଟାଇମରେ ସରିବନି। ତ ଆମେ ଖାଲି ଶ୍ଲୋକ ପଢି ଯାଉଛେ। ଆଚ୍ଛା, ଆଜି ତ ଶ୍ଲୋକ 3। यस्यावयव संस्थानैः कल्पितो लोकविस्तरः तद्वै भगवतो रूपं विशुद्धं सत्त्वमूर्जितम्। हरे कृष्ण। ଏପରି ଧାରଣା କରାଯାଉଛି କି ସମସ୍ତ ଗ୍ରହମଣ୍ଡଳ ପୁରୁଷଙ୍କର ବିରାଟ ଶରୀରରେ ଅବସ୍ଥିତ, କିନ୍ତୁ ତାଙ୍କ ସୃଷ୍ଟ ଭୌତିକ ତତ୍ତ୍ୱ ସହିତ ତାଙ୍କର କୌଣସି ସମ୍ବନ୍ଧ ନଥାଏ। ତାଙ୍କର ଶରୀର ଆଧ୍ୟାତ୍ମିକ ସତ୍ତାରେ ନିତ୍ୟ ମହିମାନ୍ୱିତ ହୋଇ ରହିଥାଏ।
ଏଠିରେ କୁହାଗଲା ଯେ ଭଗବାନଙ୍କର ଯୋଉ ଶରୀର, ପୁରୁଷ ଶରୀର, ଯୋଉ ଆମେ ମହାବିଷ୍ଣୁଙ୍କର ଶରୀର ହେଲା କି ଆ, ଆମର ଯୋଉ ଗର୍ଭଦକ୍ଷାୟ ବିଷ୍ଣୁଙ୍କର ଶରୀର ହେଲା, ଗର୍ଭଦକ୍ଷାୟ ବିଷ୍ଣୁଙ୍କଠୁ ତାପରେ ବାହାରନ୍ତି କ୍ଷୀରୋଦକ୍ଷାୟ ବିଷ୍ଣୁ। ଆଉ କ୍ଷୀରୋଦକ୍ଷାୟ ବିଷ୍ଣୁ ଯିଏ ଅବତାର ସବୁ ନିଅନ୍ତି, ନୃସିଂହ ଅବତାର ହେଲେ, ବରାହ ଅବତାର, ରାମ ଅବତାର, ସବୁ ଯୋଉ ଅବତାର ନିଅନ୍ତି ସବୁ କ୍ଷୀରୋଦକ୍ଷାୟ ବିଷ୍ଣୁଙ୍କଠୁ ଆସେ। ସେ କ୍ଷୀର ସାଗରରେ ଅନନ୍ତ ଶୟନରେ କଣ ନିଦ୍ରାରେ ରହନ୍ତି, ଅନନ୍ତ ନିଦ୍ରା ତାଙ୍କର କ୍ଷୀର ସାଗରରେ ରୁହନ୍ତି। କ୍ଷୀର ସାଗର ଏଇ ବ୍ରହ୍ମାଣ୍ଡରେ ଅଛି, ଧ୍ରୁବ ଲୋକ ପାଖରେ ଅଛି। ଧ୍ରୁବ ଲୋକ ପାଖରେ ଗୋଟେ ଦ୍ୱୀପ ଅଛି, ସେ ଦ୍ୱୀପର ନାଁ ହେଲା, ବହୁତ ସୁନ୍ଦର ଦ୍ୱୀପଟା, ତାର ନାଁ ଟା ମୁଁ ଭୁଲି ଯାଇଛି, କାହାର ମନେ ଅଛି ଯଦି କହିବେ। ସେଇ ଦ୍ୱୀପରେ କ୍ଷୀରସାଗରରେ ଭଗବାନ ବିଷ୍ଣୁ, ଯିଏକି କ୍ଷୀରୋଦକ୍ଷାୟ ବିଷ୍ଣୁ, ସେ ବାସ କରନ୍ତି ସେଠିରେ। ଆଉ ଯେତେବେଳେ ଦେବତା ମାନେ ପ୍ରାର୍ଥନା କରନ୍ତି ସେଠିକି ଯାଇକି ପ୍ରାର୍ଥନା କରନ୍ତି, ତାପରେ ସେ ଅବତାର ନେଇକି ଆସନ୍ତି। ଗର୍ଭଦକ୍ଷାୟ ବିଷ୍ଣୁଙ୍କ ପାଖକୁ କେହି ଯାଇପାରନ୍ତିନି। ସେ ଆମ ଏଇ 14 ଭୁବନ ତଳେ ଯୋଉ କାରଣ ସାଗର ତା ଭିତରେ, ତା ଇଏରେ ରୁହନ୍ତି, ସେଠିରେ ଶୟନ କରନ୍ତି। ତ ଏଇ ଯୋଉ ଏଠିରେ କୁହାଗଲା, ସୁତ ଗୋସ୍ୱାମୀ କହୁଛନ୍ତି କ୍ଲିୟରଲି, ଏଇଟା ସିଦ୍ଧାନ୍ତ, ଏଇଟାକୁ ଆମେ କ୍ଲିୟରଲି ବୁଝିବା, ଏଇଟାକୁ ବୁଝିବାରେ ଭୁଲ ନ ହେବାର ଅଛି ଯେ ଭଗବାନ ସେ ଏଇ ମାୟା ଜଗତରେ ଆସନ୍ତି। ବ୍ରହ୍ମାଣ୍ଡ ଟା କଣ ମାୟାରେ ସୃଷ୍ଟି ନା, ମାୟା ସୃଷ୍ଟି କରିଛି ବ୍ରହ୍ମାଣ୍ଡ ଟା। ତ ଏଇ ଜଗତକୁ ସେ ଆସନ୍ତି, କିନ୍ତୁ ଆସିଲେ ମଧ୍ୟ ସେ ଏଇ ଜଗତରେ ଲିପ୍ତ ହୁଅନ୍ତିନି। ଭଗବାନ ଏଇ ଜଗତକୁ ଏଇ ବ୍ରହ୍ମାଣ୍ଡ ବିଶ୍ଵ ଭିତରେ ପ୍ରବେଶ କରନ୍ତି, କିନ୍ତୁ ଏ ମାୟା ସହିତ ଲିପ୍ତ ହୁଅନ୍ତିନି। ସେଟା କେମିତି ହୁଏ? ମାୟାରେ ତ ଆସନ୍ତି ତ ଲିପ୍ତ, ମାୟାବାଦୀ ମାନେ ସେଟା ବୁଝି ପାରନ୍ତିନି। ତ ସେମାନେ କଣ କହନ୍ତି ନା, ଭଗବାନ ସେ ଆମରି ଭଳିଆ ଜଣେ ଲୋକ, ଦରିଦ୍ର ନାରାୟଣ। ଏ ଦରିଦ୍ର ହେଲା ନାରାୟଣ, ଭଗବାନ ଆମେ କିଛି ଡିଫରେନ୍ସ ନାହିଁ, ଏ ଜଗନ୍ନାଥ ମୁଁ ଗୋଟେ, ଆମେ ଗୋଟେ। ଏଇଟା ସବୁ ମାୟାବାଦୀ ଫିଲୋସଫି, ମାୟା, ସେମାନେ ଆକ୍ଚୁଆଲି ମାୟାରେ ଅଛନ୍ତି। କାହିଁକି ନା ସେମାନେ ଭଗବାନକୁ ଭାବୁଛନ୍ତି ଇଏ ବି ମାୟାରେ ଗଢା ଆମରି ଭଳିଆ। ହଁ, ଯେତେବେଳେ ମାୟା ପଳେଇଯିବ ଆମେ ବି ଭଗବାନ ହେଇଯିବୁ ତାଙ୍କରି ଭଳିଆ। ତ ସେ ଆକ୍ଚୁଆଲି ଜାଣି ପାରୁନାହାନ୍ତି, ତାଙ୍କ ଭ୍ରମଟା କାଟିବା ପାଇଁ ଫର୍ଷ୍ଟ ରୁ ଏଇଟା କୁହାହଉଛି। ସୁତ ଗୋସ୍ୱାମୀ କହୁଛନ୍ତି ସେ ପୁରୁଷ ମାୟାକୁ ଆସୁଛନ୍ତି, କିନ୍ତୁ ସେ ମାୟାରେ ଲିପ୍ତ ହଉନାହାନ୍ତି। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କହିଲେ ନା ଯେ ପଦ୍ମପତ୍ର, ପଦ୍ମ ପତ୍ରରେ ଯେମିତି ଜଳଟା ରହୁଛି, ହଁ, ପଦ୍ମପତ୍ରଟା ଜଳରେ ରହୁଛି, ତା ଉପରେ ଜଳ ରହୁଛି, କିନ୍ତୁ ଜଳଟା ପଦ୍ମପତ୍ରକୁ ଟଚ୍ କରୁଛି କି? ଟଚ୍ କରୁନି, ସେ ସେଠିରେ ଡଳମଳ ହେଇକି ପଡୁଛି। ସେଇଠି ରହିଲେ ମଧ୍ୟ ତାକୁ ଟଚ୍ କରୁନି ପଦ୍ମପତ୍ରକୁ। ପଦ୍ମପତ୍ର ମିବାମ୍ଭସା, ସେଇଭଳିଆ ଭଗବାନ ଏ ମାୟାକୁ ଆସିଲେ ମଧ୍ୟ ମାୟାଟା ଭଗବାନକୁ ଟଚ୍ କରୁନି। ଭଗବାନ ମାୟାରୁ ଉର୍ଦ୍ଧ୍ୱରେ, ଭଗବାନ ଯୋଉ ଲୀଳା କରୁଛନ୍ତି ସବୁ ଏଇ ମାୟାରେ କରୁନାହାନ୍ତି, ସେଟା ଯୋଗ ମାୟାରେ କରୁଛନ୍ତି। ତେଣୁ ଆମେ ଯେତେବେଳେ ଭଗବାନଙ୍କ ଲୀଳା ସବୁ ପଢୁଛେ, ଶୁଣୁଛେ, ଶ୍ରବଣ କରୁଛେ, ଏଇଟା ଆକ୍ଚୁଆଲି ଆମେ ଏଇ ମାୟାର ଉର୍ଦ୍ଧ୍ୱରେ ଯୋଗ ମାୟା ସହିତ ରିଲେଟ ହଉଛେ। ଆମେ ଏଇ ମାୟା ସହିତ ରିଲେସନ ନାହିଁ, କାହିଁକି ନା ଭଗବାନ ମାୟାରୁ ପରେ। ତ ଏଇଟା ହେଲା ଫାର୍ଷ୍ଟ ଲେସନ ଟା, ଆମକୁ ବୁଝିବାକୁ ପଡିବ ଯେ ଭଗବାନ ମାୟାରେ ନାହାନ୍ତି। ଯଦିଓ ସେ ଏଇ ଜଗତରେ ଆସିକି ଆମରି ଭଳିଆ ଲୀଳା କରୁଛନ୍ତି, କିନ୍ତୁ ସେ ମାୟାରେ ନାହାନ୍ତି। ଅ ଠିକ ଅଛି, ଏଇଟାକୁ ଆମେ ଫର୍ଦର ଅଳ୍ପ ଟିକେ କାଲି ଏକ୍ସପ୍ଲେନ କରିକି ନେକ୍ସଟ ଇଏକୁ ଯିବା। ଆଉ ପ୍ରତି ଶ୍ଲୋକଟାକୁ ଟିକେ ପଢିକି, ଭାବାର୍ଥ ପଢିବାନି, ଅନୁବାଦ ପଢିକି ଜଷ୍ଟ ଯେତେ ହେଇପାରିବ ତାକୁ କହିକି ଆମେ ବଢିବା ଆଗକୁ। ସେମିତି ନ ବଢିଲେ ଭଲ ଲାଗିବନି, ଶ୍ରୀମଦ୍ ଭାଗବତମ ଟା ସ୍କିପ୍ କରିକି ଯାଏନି। ଆମେ ଶ୍ଲୋକଟା ପଢି ଦଉଥିବା, ତାର ଅନୁବାଦ ଟା ପଢି ଦଉଥିବା। କାହାର କଣ ପ୍ରଶ୍ନ ଅଛି କି? ଆଉ 3 ମିନିଟ ରହିଲା ଆମ ହାତରେ। ହରେ କୃଷ୍ଣ ପ୍ରଭୁଜୀ, ହରେ ଦଣ୍ଡବତ କୃଷ୍ଣ, ପ୍ରଣାମ ପ୍ରଭୁ। ଦଣ୍ଡବତ ପ୍ରଣାମ। ଆଜ୍ଞା। ପ୍ରଭୁଜୀ ସେ ଯୋଉ କହୁଥିଲେ ଆପଣ, ଯୋଉ ବ୍ରହ୍ମାଙ୍କର ବହୁତ ମୁଣ୍ଡ ଅଛି, ସେ ବ୍ରହ୍ମା ମାନଙ୍କର ଗୋଟେ ଷ୍ଟୋରି ଅଛି, ସେଇଟା ହଁ, ଟିକେ। ଷ୍ଟୋରିଟା ଆଜି 3 ମିନିଟ ଅଛି, ଠିକ ଅଛି, ସେଟା କହିବା। ସେଟା ଆକ୍ଚୁଆଲି ଯେତେବେଳେ ଥରେ ବ୍ରହ୍ମା ଆଙ୍କୁ ଗର୍ବ ହେଇଗଲା। ମୁଁ ଏତେ ବଡ ବ୍ରହ୍ମା, ମୁଁ ଏସବୁ ସୃଷ୍ଟି କରୁଛି, ମୋ ଦ୍ଵାରା ସବୁ ସୃଷ୍ଟି ଚାଲିଛି। ତ ଦ୍ୱାରିକାରେ ଭଗବାନ କୃଷ୍ଣ ଲୀଳା କରୁଛନ୍ତି। କୃଷ୍ଣ କହିଲେ ବ୍ରହ୍ମାଙ୍କର
ଏଇଟା ଭଙ୍ଗ କରିବାକୁ ପଡିବ ତାଙ୍କର ଯୋଉ ଗର୍ବ ହେଇଛି। ତ କୃଷ୍ଣଙ୍କ ବ୍ରହ୍ମାଙ୍କୁ ଡକେଇ ପଠେଇଲେ। ତ ବ୍ରହ୍ମା ଆସିଲେ ଦ୍ୱାରକାକୁ, ଭଗବାନ କୃଷ୍ଣଙ୍କ ପାଖକୁ। ଦ୍ୱାରପାଳକୁ କହିଲେ ଯାଅ କୁହ କି ବ୍ରହ୍ମା ଆସିଛନ୍ତି। ତ ଦ୍ୱାରପାଳ ଗଲା ଭଗବାନଙ୍କୁ କହିଲା, ତ ଭଗବାନ କହିଲେ କୋଉ ବ୍ରହ୍ମା? ତ ସେ ଆସିକି ବାହାରକୁ ପଚାରିଲା କୋଉ ବ୍ରହ୍ମା ଭଗବାନ ପଚାରୁଛନ୍ତି। ତ ବ୍ରହ୍ମା ପଜଲ ହେଇଗଲେ, ଆରେ ବ୍ରହ୍ମା ତ ମୁଁ, ଏଇ ସୃଷ୍ଟିରେ ତ ମୁଁ ଗୋଟେ ବ୍ରହ୍ମା, ଆଉ ତ କୋଉ ବ୍ରହ୍ମା ନାହାନ୍ତି। ପୁଣି ଭଗବାନ କାହିଁ ପଚାରୁଛନ୍ତି କୋଉ ବ୍ରହ୍ମା? ଠିକ ଅଛି, ତାଙ୍କୁ କୁହ ଯେ ଆ, ଏଇ ତିନି ମୁଣ୍ଡିଆ ବ୍ରହ୍ମା ଆସିଛନ୍ତି, ତାଙ୍କର ତିନିଟା ମୁଣ୍ଡ ଅଛି। ତ ସେ କହିଲେ, ଯାଇକି କହିଲାରୁ ତାଙ୍କୁ ଡାକିଲେ। ତ ଯେତେବେଳେ ବ୍ରହ୍ମା ଭିତରକୁ ଗଲେ, ସେ କମ୍ପ୍ଲେକ୍ସ ଥିଲେ, ଆରେ ଭଗବାନ ଏମିତି କାହିଁ ପଚାରିଲେ କୋଉ ବ୍ରହ୍ମା? ତ ଯେତେବେଳେ ଭିତରକୁ ଗଲେ ସେ ଦେଖିଲେ ଯେ ଅନ୍ୟ ବ୍ରହ୍ମାଣ୍ଡର ବ୍ରହ୍ମା ମାନଙ୍କୁ ମଧ୍ୟ କୃଷ୍ଣ ଡାକିଛନ୍ତି ସେତେବେଳେ। ଆଉ ସେଠିରେ କୋଉ ବ୍ରହ୍ମାଣ୍ଡର, କୋଉ ବ୍ରହ୍ମାଙ୍କର 10 ମୁଣ୍ଡ ଅଛି, କୋଉ ବ୍ରହ୍ମାର 1000 ମୁଣ୍ଡ ଅଛି, କୋଉ ବ୍ରହ୍ମାଣ୍ଡର 100, କୋଉ ବ୍ରହ୍ମାଣ୍ଡର ମିଲିୟନ୍ସ ଅଫ ମୁଣ୍ଡ ଅଛି। ସବୁ ଏତେ ବ୍ରହ୍ମା ସବୁ ଆସିକି ସେଠିରେ ଅଛନ୍ତି। ତ ତାଙ୍କୁ ଲାଗିଲା ମୁଁ କେତେ ମାନେ ନଗଣ୍ୟ, ଏତେ ଛୋଟ ମୁଁ, ମାନେ କେତେ ସେ ବ୍ରହ୍ମା ଅଛନ୍ତି, ଆଉ କେତେ ବଡ ବଡ ବ୍ରହ୍ମା ଅଛନ୍ତି ମୋଠୁ। ମୋର ତିନିଟା ମୁଣ୍ଡ, କିନ୍ତୁ ମୁଁ ଭାବୁଛି ନିଜକୁ କେତେ ବଡ ଗର୍ବ ଅନୁଭବ କରୁଛି। କିନ୍ତୁ ଏଠିରେ ମିଲିୟନ୍ସ ଅଫ ମୁଣ୍ଡ ବାଲା ବ୍ରହ୍ମା ବି ଅଛନ୍ତି। ଆଉ ତାଙ୍କର ଯୋଉ ଆ, ତାଙ୍କର ଯୋଉ ବ୍ରହ୍ମାଣ୍ଡଟା, ଯୋଉ ବିଶ୍ୱରେ ସେମାନେ ରୁଲ କରୁଛନ୍ତି, ସେ ବ୍ରହ୍ମାଣ୍ଡ ମଧ୍ୟ ଏଠାରୁ ବହୁତ ବଡ, ଏଇ ବ୍ରହ୍ମାଣ୍ଡଠୁ ମିଲିୟନ୍ସ ଗୁଣ ବଡ। ସେଠିର ସୂର୍ଯ୍ୟ ବଡ, ସେଠିର ସବୁ ବଡ। ସେଠିରେ ଗୁଡାଏ ଲୀଳା ସବୁ ଭଗବାନଙ୍କର। ସେଠିରେ ବି ଶ୍ରୀମଦ୍ ଭାଗବତମ ଅଛନ୍ତି। ସେଠିରେ ମଧ୍ୟ ଯୋଉମାନେ ଭବସାଗର ପାର ହେବାକୁ ଚାହୁଁଛନ୍ତି ଭାଗବତମ ପଢୁଛନ୍ତି। ତ ବ୍ରହ୍ମା ଅନେକ, ବ୍ରହ୍ମା ମଧ୍ୟ ଗୋଟେ ଜୀବ ମଧ୍ୟ ବ୍ରହ୍ମା ହୋଇପାରନ୍ତି, ଆଉ ଭଗବାନ ସ୍ୱୟଂ ମଧ୍ୟ ତାଙ୍କର ଅବତାର ହୁଅନ୍ତି ବ୍ରହ୍ମାଙ୍କ ରୂପରେ। ତ ବ୍ରହ୍ମା, ସବୁ ବ୍ରହ୍ମାଣ୍ଡରେ ଗୋଟେ ଗୋଟେ ବ୍ରହ୍ମା ଅଛନ୍ତି। ସେମିତି ସବୁ ବ୍ରହ୍ମାଣ୍ଡରେ ଗୋଟେ ଗୋଟେ ଶିବ ଅଛନ୍ତି। ସବୁ ବ୍ରହ୍ମାଣ୍ଡରେ ଭଗବାନ ବିଷ୍ଣୁ ରୂପରେ ଅଛନ୍ତି। ଆଉ ତେଣୁକରି ଏଇଟା ଆମେ ସେଦିନ ଆଉ କହିପାରିନଥିଲେ। ତ ସବୁ ବ୍ରହ୍ମାଣ୍ଡ ଅନୁସାରେ ବ୍ରହ୍ମା ଭିନ୍ନ ଭିନ୍ନ। ଠିକ ଅଛି, ଆଜି ସମୟ ହେଇଯାଇଛି, ଆମେ ଆସନ୍ତା କାଲି ଆହୁରି ଆଗକୁ ଯିବା, ଶ୍ରୀମଦ୍ ଭାଗବତମ ଅମୃତ ଶ୍ରବଣ କରିବା। वाञ्छकल्पतरुभ्यश्च कृपा सिन्धुभ्यश्च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय। श्रील प्रभुपाद जी महाराज की जय। श्रील गौर गोविंद स्वामी श्रील गुरुदेव की जय। निताय गौर प्रेमानंदे हरि हरि बोल। हरे Very good. कृष्ण।